ଆଜି ଆମେ ଏମିତି ଗୋଟେ ଚିପ୍ସ ବନେଇବା ଯେଉଁଟାକି ସମସ୍ତଙ୍କ ଘରେ ଅଛି, ବହୁତ କମ୍ ଖର୍ଚ୍ଚରେ ଆପଣମାନେ ଆକୁ ଘରେ ବନେଇ ପାରିବେ। ହାଏ ଫ୍ରେଣ୍ଡସ୍, ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ନେବା ଗୋଟେ କପ୍ ଚାଉଳ, ସେଥିରେ ଆମେ ଦେଇଦେବା ପାଣି। ପାଣି ଦେଇଦେବା 2ରୁ 3 କପ୍, ଯେମିତି ଚାଉଳ ଉପରକୁ ପାଣି ଆସିବ। ଏବେ ତାକୁ 5ରୁ 6 ଘଣ୍ଟା ଭିଜିବା ପାଇଁ ଛାଡ଼ିଦେବା। ଏଠି ଆମର 5ରୁ 6 ଘଣ୍ଟା ହେଇଗଲାଣି। ଏବେ ଆମେ ଦେଖିବା ଚାଉଳ ଭିଜିଲା କି ନାହିଁ। ବହୁତ ବଢ଼ିଆ ସେ ଆମର ଚାଉଳ ଭିଜି ଯାଇଛି। ଏବେ ତାକୁ ପରିଷ୍କାର କରିକି ଧୋଇ ନେବା, ତାକୁ ଗ୍ରାଇଣ୍ଡିଙ୍ଗ କରିବା। ନେବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍, ସେଇ ଚାଉଳ ଗୁଡ଼ିକ ସେ ଗ୍ରାଇଣ୍ଡିଙ୍ଗ ଜାର୍ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଆମେ ଗ୍ରାଇଣ୍ଡିଙ୍ଗ କରିଦେଲେ, ଗ୍ରାଇଣ୍ଡିଙ୍ଗ କଲାବେଳେ ଯଦି ପାଣି ଦରକାର ଆପଣମାନେ ଅଳ୍ପ ଟିକେ ପାଣି ଦେଇକିନା ଗ୍ରାଇଣ୍ଡିଙ୍ଗ କରିପାରିବେ। ଏଠି ମୁଁ ନେଲି ଗୋଟେ କଡ଼େଇ, ଏଠି ଦେଲି ମୁଁ 2 କପ୍ ପାଣି। ଗୋଟେ କପ୍ ନେଇଥିଲି ଚାଉଳ, ଏଠି ଦେଲି 2 କପ୍ ପାଣି। ହାଫ୍ ଟି ସ୍ପୁନ୍ ଦେଇଦେବା ଏଥିରେ ଲୁଣ। ତାକୁ ଗ୍ୟାସ୍ରେ ବସାଇଦେବା। ଏଠି ପାଣି ଆମର ଫୁଟିଲାଣି, ଯେଉଁ ଚାଉଳକୁ ବାଟିକି ରଖିଥିଲେ ତାକୁ ଏଥିରେ ଢାଳିଦେବା। ଏବେ ତାକୁ ଭଲ ଭାବେ ଜନ୍ତି ଦେବା। ଦେଖନ୍ତୁ ବହୁତ ବଢ଼ିଆ ସେ ହେଇଗଲା। ଗ୍ୟାସ୍ ଅଫ୍ କରିଦେବା, ତାକୁ ଗୋଟେ ପ୍ଲେଟ୍କୁ ଢାଳିଦେବା। କ'ଣ କରିବା, ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଆମର ଥଣ୍ଡା ହେଇଗଲାଣି। ପାଣି ନେଇ ତାକୁ ଏମିତି ହାତରେ ଟିକେ ଚକଟି ଦେବା, ଯେମିତି ସେ ଟିକେ ସ୍ମୁଥ୍ ପରି ହେଇଯିବ। ତାପରେ ହାତରେ ତାକୁ ବଲ୍ କରି ଏମିତି ଗୋଟେ ଲମ୍ବା ସେପ୍ର କରିବା। ଯଦି ଆପଣମାନଙ୍କ ହାତରେ ଚିପଚିପା ଲାଗୁଥିବ ତାହେଲେ ତେଲ ହାତ ହେଇକିନା ବି ଆପଣମାନେ ୟାକୁ ବନେଇ ପାରିବେ। ଏହିପରି ବନେଇବା। ଏଠି ମୁଁ ଆଉ ଗୋଟେ ବନେଇକି ଦେଖାଉଛି। ବହୁତ ବଢ଼ିଆ ସେ ପୁରା ସ୍ମୁଥ୍ ପରି ହେଇଯାଇଛି। ଯଦି ଆପଣଙ୍କର ଚାଉଳ ଯନ୍ତାଟା ବହୁତ ଭଲ ହେଇଥିବ ତାହେଲେ ଏମିତି ସେପ୍ରେ ଆପଣମାନେ ଭଲ ଭାବେ ବନେଇ ପାରିବେ, ନହେଲେ ହାତରେ ବେଶୀ ଚିପଚିପା ପରି ଲାଗିବ। ଏଠି ମୁଁ ଅଧା ବନେଇଛି, ବାକି ଗୁଡ଼ିକ ମୁଁ କଭର୍ କରିକି ରଖିଦେଉଛି। ଏଠି ଗ୍ୟାସ୍ରେ ମୁଁ ପୁଣି ବସାଇଦେଲି ପାଣି, ସେଥିରେ ଦେଇଦେଲି କିଛି କଲର୍। ପାଣିର କ୍ୱାଣ୍ଟିଟି ଟିକେ ଅଧିକା ନେବେ। ଏଠି ପାଣି ଆମର ଫୁଟିଲାଣି। ଏବେ ଆମେ ଯେଉଁ ବନେଇକି ରଖିଥିଲେ ତାକୁ ମୁଁ ଦେଇଦେଉଛି କଡ଼େଇରେ, ଯେତିକି ଜାଗା ହେବ, ବେଶୀ ଦେବେନି, ନହେଲେ ସେ କାଢ଼ିଲା ବେଳେ ଭାଙ୍ଗିଯିବ। ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ଆମେ ଯେଉଁ ପକେଇଛେ ଚାଉଳ ଯେଉଁ ବଲ୍ ଗୁଡ଼ାକ ସେ ଯେମିତି ଉପରକୁ ଉଠିକି ଆସିବ। ଦେଖନ୍ତୁ ଉପରେ ଭାସିଲାଣି, ବାସ୍ ଇଏ ଆମର ହେଇଗଲା। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। କଲର୍ଟା ଆମେ ଏଇଥିପାଇଁ ଦେଉଛେ କି ଦେଖିବା ପାଇଁ ସୁନ୍ଦର ଲାଗିବ, ନହେଲେ ଆପଣମାନେ ବିନା କଲର୍ ବି ୟାକୁ କରିପାରିବେ। ୟାକୁ ଟିକେ ଥଣ୍ଡା କଲା ପରେ ତାକୁ ଆମେ ଫ୍ରିଜ୍ରେ ରଖିଦେବା 5ରୁ 6 ଘଣ୍ଟା, ଯେମିତି ସେ ବହୁତ ବଢ଼ିଆ ସେ ଥଣ୍ଡା ହେଇକିନା ସେଟ୍ ହେଇଯିବ। ଏଠି ମୁଁ ଫ୍ରିଜ୍ରେ ରଖିଦେଇଥିଲି, ବହୁତ ବଢ଼ିଆ ସେ ସେଟ୍ ହେଇଯାଇଛି। ଏବେ ଆମେ ତାକୁ ପିସ୍ ପିସ୍ କରି କାଟି ନେବା। ଆପଣମାନେ କହିବେ ନା ଇଏ କେମିତି ୟେଲୋ କଲର୍ ଦେଖାଯାଉଛି, ସେ ତ ପିଙ୍କ କଲର୍ ଦେଖାଯାଉଥିଲା। ୟାକୁ ମୁଁ ଆଗ ବନେଇଥିଲି, ଇଏ ଆମର ଥଣ୍ଡା ହେଇଯାଇଛି। ମୁଁ ୟାକୁ କାଟିକି ଦେଖାଉଛି, ତାକୁ ମୁଁ ଫ୍ରିଜ୍ରେ ରଖିଦେଇଛି। ଏମିତି ପତଲା ପତଲା କରିକିନା କାଟିବେ। କେତେ ସୁନ୍ଦର ଦେଖନ୍ତୁ ଦେଖାଯାଉଛି, ଆମେ ଯେଉଁ କଲର୍ ଦେଇଥିଲେ ବହୁତ ବଢ଼ିଆ ଚିପ୍ସ ଦେଖାଯାଉଛି ମାର୍କେଟ ପରି। ଏସବୁ କାଟି ସାରିଲା ପରେ ଆମେ ତାକୁ ଖରାରେ ଟିକେ ଶୁଖେଇଦେବା। ବିନା ଖରାରେ ବି ଇଏ ବହୁତ ବଢ଼ିଆ ସେ ଶୁଖିଯିବ। ଏବେ ଆମେ ତାକୁ ଛାଣିକି ଦେଖିବା ସେ ଭଲ ଫୁଲୁଛି ନା ନାହିଁ। ଏଠି ମୁଁ ଗ୍ୟାସ୍ରେ ତେଲ ବସାଇ ଦେଇଛି, ତେଲ ଗରମ ହେଲାଣି। ମୁଁ ଚିପ୍ସ ଟିକେ ଛାଣିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେତେ ବଢ଼ିଆ ସେ ଫୁଲିଲାଣି। ଇଏ ବହୁତ ବଢ଼ିଆ କ୍ରିସ୍ପି ହେଇଥାଏ, ଟେଷ୍ଟ ଲାଗିବ। ଆପଣମାନଙ୍କୁ ବର୍ଷେ 2 ବର୍ଷ ବି ରଖିକିନା ଷ୍ଟୋର୍ କରିକିନା ଖାଇପାରିବେ। ଏଇଠି ଦେଖନ୍ତୁ କେତେ ଛୋଟ ହୋଇଥିଲା, ଛାଣିଲା ପରେ କେତେ ବଡ଼ ହେଇଛି, ପୁରା କ୍ରିସ୍ପି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ଲାଇକ୍ କରିବେ। ଆପଣମାନେ ନିଶ୍ଚିନ୍ତ ଥରେ ଏମିତି ଘରେ ଟ୍ରାଏ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।